ପଞ୍ଚାୟତ ନିର୍ବାଚନ ଆଜିଠୁ ନାମାଙ୍କନ ଭରିବେ ପ୍ରାର୍ଥୀ। 22ରେ ମନୋନୟନ ପତ୍ର ଯାଞ୍ଚ, 25 ତାରିଖ ସୁଦ୍ଧା କରିପାରିବେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ପରଲୋକରେ ପ୍ରସିଦ୍ଧ କଥକ ନୃତ୍ୟଶିଳ୍ପୀ ପଣ୍ଡିତ ବୀରକୁ ମହାରାଜ ଦେହାନ୍ତ ନେଇ ସୂଚନା ଦେଲେ ସମ୍ପର୍କୀୟ। 83 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। ଆଜି ଓଡ଼ିଶା ପହଞ୍ଚିବ ଓମିସିଓର କିଟ୍। ବିନା ଜିନୋମ ସିକ୍ୱେନ୍ସରେ ଅଳ୍ପ ସମୟ ମଧ୍ୟରେ ଜଣାପଡ଼ିବ ଓମିକ୍ରନ୍ ପ୍ରଜାତି। ପ୍ରଥମ ରାଜ୍ୟ ଭାବେ ଟାଟା ମେଡିକାଲ ଆଣ୍ଡ ଡାଇଗ୍ନୋଷ୍ଟିକ୍କୁ 5 ଲକ୍ଷ ଓମିସିଓର ପାଇଁ ଅର୍ଡର ଦେଇଛି ଓଡ଼ିଶା। ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ଶାନ୍ତି ଦେବୀଙ୍କ ପରଲୋକ ରବିବାର ବିଳମ୍ବିତ ରାତିରେ। 88 ବର୍ଷ ବୟସରେ ଆଖି ବୁଝିଲେ ଶାନ୍ତି ଦେବୀ, ସମସ୍ତଙ୍କ ପ୍ରିୟ ବୋଉ ଭାବେ ଥିଲେ ପରିଚିତ। ପିଲାଙ୍କ ଉପରେ କରୋନାର ପ୍ରଭାବ କମ, ସଂକ୍ରମିତ ହେଉଥିଲେ ବି ଗୁରୁତର କି ହସ୍ପିଟାଲରେ ଭର୍ତ୍ତି ହେଉନଥିବା କହିଲେ ବିଶେଷଜ୍ଞ। ସ୍କୁଲ ବନ୍ଦ ରହିଲେ ବି ପରିବାର ଲୋକଙ୍କ ଦ୍ୱାରା ଛୋଟ ପିଲା ସଂକ୍ରମିତ ହେଉଥିବା କହିଲେ ଡାକ୍ତର। ମାର୍ଚ୍ଚ 12ରୁ 14 ବର୍ଷର ପିଲାଙ୍କୁ ଦିଆଯାଇପାରେ କରୋନା ଟିକା। NTGI ମୁଖ୍ୟ କହିଲେ ଏବେ ପ୍ରାଥମିକତା ଭିତରେ 15ରୁ 18 ବର୍ଷ ପିଲାଙ୍କୁ ଦିଆଯାଉଛି ଭ୍ୟାକ୍ସିନ। ଏବେ ସୁଦ୍ଧା 45% ନେଇସାରିଲେଣି ଟିକା। ଆଜି ପବିତ୍ର ପୌଷ ପୂର୍ଣ୍ଣିମା, ଶ୍ରୀମନ୍ଦିରରେ ହେବ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି। ରତ୍ନ ସିଂହାସନରେ ଶ୍ରୀଜୀଉମାନେ ରାଜା ରାଜେଶ୍ୱର ବେଶ ବା ସୁନା ବେଶରେ ହେବେ ବିଭୂଷିତ। ବଦଳୁଛି ପାଗ, ବଢ଼ୁଛି ଶୀତ। ଆଜି 8 ଜିଲ୍ଲାରେ ଘନ କୁହୁଡ଼ି, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ୧୯ ବର୍ଷରୁ କମ୍ ବିଶ୍ୱକପ୍ ବିଜୟରୁ ଅଭିଯାନ ଆରମ୍ଭ କଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ 45 ରନ୍ରେ ପରାସ୍ତ କଲା ଭାରତ। ଟେଷ୍ଟ କ୍ରିକେଟରୁ ବିରାଟ ଅଧିନାୟକ ପଦ ଛାଡ଼ିବା ପରେ ଆରମ୍ଭ ହୋଇଛି ରାଜନୀତି। BCCI ଓ କୋହଲିଙ୍କ ମଧ୍ୟରେ କଳହ ଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ସେପଟେ କିମ୍ବଦନ୍ତୀ କ୍ରିକେଟରମାନେ ଦେଉଛନ୍ତି ଭିନ୍ନ ଭିନ୍ନ ମତ।